ଗଳ୍ପର ନାମ ମୃତ୍ୟୁର ରହସ୍ୟ। ଆସନ୍ତୁ ଶୁଣିବା ଆମ ଗଳ୍ପଟି କେମିତି ଲାଗୁଛି। ବହୁତ ଦିନ ତଳର କଥା। ସେତେବେଳେ ସମସ୍ତେ ଅନ୍ଧବିଶ୍ୱାସ ଓ ଲୋକକଥାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଲୋକମାନେ କଥା ହୁଅନ୍ତି, ଆରେ ତୁ ଶୁଣିଛୁ କାଲି ରାତି ଅଧରେ ଜଙ୍ଗଲ ଆଡ଼ୁ କିଏ କାନ୍ଦୁଥିବାର ମୁଁ ଶୁଣିଥିଲି। ଅନ୍ୟ ଜଣେ ବି କୁହନ୍ତି, ହଁ ରେ ମୁଁ ବି ବହୁତ ଥର ଶୁଣିଛି। ସେ ଜଙ୍ଗଲକୁ ଯିଏ ବି ଯାଇଛି ନା ସେ ଆଉ କେବେ ଫେରି ନାହିଁ। ସେଥିପାଇଁ ଗାଁ ଲୋକେ କେବେ ସେ ଜଙ୍ଗଲକୁ ଯାଆନ୍ତି ନାହିଁ। ହେଲେ ସେହି ଗାଁର 4 ଜଣ ଯୁବକ ସେ ଲୋକକଥା ଓ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବାକୁ ନାରାଜ। ସେହି 4 ସାଙ୍ଗ ଗାଁ ଲୋକଙ୍କ କଥାକୁ ଖାରଜ କରିବା ପାଇଁ ନିଜେ ସେ ଜଙ୍ଗଲ ଭିତରେ ଯିବାକୁ ରାଜି ହୋଇଥିଲେ। ସମସ୍ତଙ୍କ ମନରେ ଭୂତ ପ୍ରେତର ଭୟ ରହିଥିବା ବେଳେ ଏହି 4 ସାଙ୍ଗଙ୍କ ମନରେ ମୃତ୍ୟୁର ରହସ୍ୟକୁ ଖୋଜିବାର ଆଶା ବଢ଼ି ଯାଇଥାଏ। ଏମିତି କି ମୃତ୍ୟୁର ଦ୍ୱାର ଅଛି ସେ ଜଙ୍ଗଲରେ ଯାହାକି ଯେବେ ବି ଯିଏ ଯାଇଛି ସେ କେବେ ଫେରିନି। 4 ଯୁବକ ପ୍ରାୟତଃ ସମାନ ବୟସର ହୋଇଥିବାରୁ ସେମାନେ ପରସ୍ପର ସାଙ୍ଗ ହୋଇ ପ୍ରତିଜ୍ଞା କଲେ, ଆମେ ଏକାଠି ମିଶି ମୃତ୍ୟୁର ରହସ୍ୟ ଖୋଜି ବାହାର କରିବା। ସକାଳୁ ସକାଳୁ ଦୀପୁ, ଲିପୁ, ମିଟୁ ଓ ରାଜା ବାହାରି ପଡ଼ିଲେ ମୃତ୍ୟୁର ସନ୍ଧାନରେ। ଜଙ୍ଗଲର ଶେଷ କେଉଁଠି ଓ କେଉଁ ଆଡ଼େ ତାହା ଜଣା ନାହିଁ, ତଥାପି ସେମାନେ ଆଗେଇ ଚାଲିଲେ। କିଛି ବାଟ ଗଲା ପରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଏକ ଆମ୍ବ ଗଛରେ ଗୋଟେ ହେଲେ ବି ପତ୍ର ନାହିଁ ଓ ଡାଳ ସବୁ ଶୁଖିଯାଇଛି। ହେଲେ ବି ପାଚିଲା ଆମ୍ବ ସତେଜ କେମିତି? ରାଜା କହିଲା, କୌଣସି ଜିନିଷରେ ବି ହାତ ଲଗେଇବ ନାହିଁ, ମୋତେ ଲାଗୁଛି ଏଠି ଚାରିଆଡ଼େ ବିପଦ। ଦୀପୁ କହିଲା, ହେଲେ ସାଙ୍ଗ କିନ୍ତୁ ବହୁତ ଭୋକ କଲାଣି, ମୋର ପାଚିଲା ଆମ୍ବ ବହୁତ ପସନ୍ଦ। ଏ ଗଛ ଯଦି ଆମ ଗାଁ ପାଖରେ ଥାନ୍ତା ନା, ମୋର ସବୁଦିନ ଆନନ୍ଦ ହିଁ ଆନନ୍ଦ ହୋଇଥାନ୍ତା। ପୁଣି କିଛି ବାଟ ଗଲା ପରେ ଲିପୁ କହୁଥାଏ, ମୋତେ ଲାଗୁଛି ଏ ଜଙ୍ଗଲରେ ଜୀବଜନ୍ତୁ ବି ନାହାନ୍ତି। ହଠାତ୍ ଲିପୁର ପାଦରେ କଣ୍ଟା ଫୁଟିଗଲା। ତଳକୁ ଚାହିଁ ଦେଖେ ତ, ହେଲେ ସେ ବିଶ୍ୱାସ କରିପାରିଲା ନାହିଁ। ଲିପୁ କହିଲା, ସାଙ୍ଗମାନେ ଦେଖ, ଏତେ ହାଡ଼ କଙ୍କାଳ, କାହିଁକି ଏତେ ଜୀବଜନ୍ତୁ ଦେଖାଯାଉନାହାନ୍ତି? ଏମାନଙ୍କୁ ମାରି ଖାଇଲା କିଏ? ସନ୍ଧ୍ୟା ହୋଇ ଆସୁଥାଏ ଓ ଭୋକ ବି ବଢ଼ି ଚାଲିଥାଏ। କ'ଣ କରିବା, କ'ଣ ଖାଇବା? ଏଠି ତ ସବୁ ମାୟା ହିଁ ଲାଗୁଛି। ଆମ୍ବ ଗଛରେ ଚେର ନାହିଁ, ତଥାପି ଆମ୍ବ ସତେଜ। ଏଠି ଗୋଟେ ହେଲେ ବି ଜୀବଜନ୍ତୁ ଦେଖିବା ତ ଦୂରର କଥା, ତାଙ୍କ ପାଦ ଚିହ୍ନ ବି ନାହିଁ। ହେଲେ ଏତେ ହାଡ଼ କଙ୍କାଳ ଖାଇଲା କିଏ? ଦୀପୁ କହିଲା, ମୁଁ ଆଉ ଭୋକରେ ରହିପାରିବିନି ୟାର, ମୁଁ ଯାଉଛି ସେ ଗଛରୁ କିଛି ଆମ୍ବ ଆଣି ପେଟ ଶାନ୍ତି କରି ଖାଇବି। ରାଜା କହିଲା, ଆରେ ରହ, ଆମେ ଅନ୍ୟ କେଉଁ ଗଛରେ ଫଳ ଖାଇବା, ମୋତେ ଲାଗୁଛି ସେଠି ବିପଦ ଅଛି। ରାଜା ଓ ଲିପୁ ଦୁହେଁ ଅନ୍ୟ ଏକ ଆମ୍ବ ଗଛ, ଯାହାକି ସବୁ ଠିକ୍ଠାକ୍ ଥିଲା, ହେଲେ ଆମ୍ବଟି କଞ୍ଚା ଥିଲା। ହଉ ଚଳେଇଦେବା। କିଛି ଖାଇ କିଛି 2 ସାଙ୍ଗ ଦୀପୁ ଓ ମିଟୁ ପାଇଁ ଆଣିଲେ। ଯେମିତି ହେଲେ ସେମାନେ ନିଜର ଭୋକ ମେଣ୍ଟାଇ ଦେଲେ। ହେଲେ ଦୀପୁର ମୁହଁ ସେ ପାଚିଲା ଆମ୍ବରେ ଥିଲା। ପେଟରେ ଭୋକ ନଥିଲେ ବି ନିଜର ଇଚ୍ଛାକୁ ଆୟତ୍ତରେ ରଖିପାରିନଥିଲା ଓ ଚାଲି ଯାଇଥିଲା ସେ ପଥର ନଥିବା ଆମ୍ବ ଗଛ ପାଖକୁ। ଆମ୍ବ ବହୁତ ଉଚ୍ଚରେ ଥିବାରୁ ସେ ଗଛ ଉପରକୁ ଚଢ଼ିଲା। ଚଢ଼ୁ ଚଢ଼ୁ ଗଛର ଉପରେ ପହଞ୍ଚିଲା ଆଉ ଆମ୍ବ ଆଣିବା ପ୍ରୟାସରେ ଶୁଖିଲା ଡାଳରେ ପାଦ ଦେଇ ତଳକୁ ଖସି ପଡ଼ିଲା ଓ ତଳେ ଥିବା ପଥରରେ ପଡ଼ି ତାର ପ୍ରାଣହାନି ହେଲା। ବାକି 3 ସାଙ୍ଗ ତାକୁ ଦେଖି ମନ ଦୁଃଖ କଲେ। ସେତେବେଳେ ସନ୍ଧ୍ୟା ପୁରୀ ରାତି ହୋଇଗଲାଣି। 3 ସାଙ୍ଗ ଜଣଙ୍କ ପରେ ଜଣେ ବିଶ୍ରାମ ନେଲେ। ଏମିତିରେ ତାଙ୍କୁ ଗୋଟେ ଦିନ ଚାଲି ଯାଇଥାଏ। ସକାଳର ସୂର୍ଯ୍ୟ କିରଣରେ 3 ସାଙ୍ଗଙ୍କ ନିଦ ଭାଙ୍ଗିଗଲା। ସେମାନେ ପୁଣି ବାହାରି ପଡ଼ିଲେ ମୃତ୍ୟୁର ରହସ୍ୟରେ। ବହୁତ କିଛି ଦେଖିଲେ, ହେଲେ ସେମାନଙ୍କୁ କିଛି ବି ସନ୍ଧାନ ମିଳିଲା ନାହିଁ। କିଛି ରାସ୍ତା ଚାଲିବା ପରେ ଚକମକ କରୁଥାଏ ଏକ ହୀରା ମିଟୁର ନଜରରେ ସେ ପଡ଼ିଲା। ସେ ନିଜର ଲୋଭକୁ ସମ୍ଭାଳି ନ ପାରି ଦୌଡ଼ିଗଲା ସେ ହୀରାକୁ ଆଣିବାକୁ। ହୀରା ପାଇଁ ଏତେ ଖୁସି ହୋଇଯାଇଥିଲା ଯେ ସେ ନିଜର ଭାରସାମ୍ୟ ହରାଇ ପାହାଡ଼ ତଳକୁ ଖସି ପଡ଼ିଲା। ଲିପୁ ଓ ରାଜା ଦୂରରେ ଥିବା ହେତୁ ସେମାନେ ମିଟୁକୁ ବଞ୍ଚାଇ ପାରିଲେ ନାହିଁ। ମିଟୁର ମୃତ୍ୟୁ ପାଇଁ ଦୁଃଖ ପ୍ରକାଶ କରିବା ସହିତ ମନରେ ଭୟ ଆସିଲା। ସେ ଦୁହେଁ ଜାଣିପାରୁନଥିଲେ ଆଗକୁ କେଉଁଠିକୁ ଯିବେ ଆଉ କ'ଣ କରିବେ। ଆସିଥିଲେ ମୃତ୍ୟୁର ସନ୍ଧାନରେ, ହେଲେ ନିଜ ସାଙ୍ଗମାନଙ୍କ ମୃତ୍ୟୁ ଦେଖି ଫେରିବାର ରାସ୍ତା ବାଛି ନଥିଲେ। ବହୁତ ଦୂରକୁ ଆସି ସାରିଥିଲେ, ଫେରିବା ପାଇଁ ପୁଣି ଗୋଟେ ରାତି ରହିବାକୁ ପଡ଼ିବ। ଦୀପୁର ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, ଯଦି କେହି ହିଂସ୍ର ଜୀବଜନ୍ତୁ ନାହାନ୍ତି, ତେବେ ହାଡ଼ ମାଂସ ଇଆଡ଼େ ସିଆଡ଼େ ପଡ଼ିଲା କେମିତି? ରାତିରେ ଦୁହେଁ ବିଶ୍ରାମ କଲେ। କିଟିମିଟି ଅନ୍ଧାରରେ ଚାରିଆଡ଼େ ଶୂନଶାନ।
ରାଜାର ଆଖିକୁ ନିଦ ଆସି ଯାଇଥାଏ, ହେଲେ ଲିପୁ ବାହାରକୁ ଆସି ଭାବୁଥାଏ ଏତେ ସୁନସାନ ରାତି ସହ ଶୀତଳ ପବନ, ବାସ୍ ଖାଲି ଗୋଟେ ଜୀବନ ସାଥୀଟା ଥାନ୍ତା। ଏଠି ନା ଆମକୁ କେହି ଦେଖନ୍ତାନି, ନା ସମାଜର ଭୟ ଥାନ୍ତା ନା କୋଉ ଲୋକର। ସତରେ ଏଠି ଜୀବନଟା ସ୍ୱର୍ଗ ଭଳି ଲାଗିଥାନ୍ତା। ହଠାତ୍ କେହି ଜଣେ ତରୁଣୀ କାନ୍ଦି କାନ୍ଦି ଆସି ଲିପୁର ପଛପଟୁ ଆସି ଜାବୁଡ଼ି ଧରେ, କହେ ମୋତେ ବଞ୍ଚା, ମୋତେ ବଞ୍ଚା। ଲିପୁ ପଛକୁ ଟିକେ ଆଶ୍ଚର୍ଯ୍ୟ ହୋଇ କହେ କିଏ ତମେ? ଏତେ ରାତିରେ ଏଠି କ'ଣ କରୁଛ?